ନମସ୍କାର, welcome to my channel Sunita magical life. ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ସମସ୍ତଙ୍କ ପାଇଁ ଗୋଟିଏ ଉପହାର ରହିଛି। ସେଇ ଉପହାର ହେଲା, ଯେଉଁ ମାଆ ମାନେ ଯେଉଁ ପିଲାମାନଙ୍କ ପାଇଁ ଏକ ଚିନ୍ତାରେ ଅଛନ୍ତି, ପିଲାମାନେ ଯେଉଁ ପାଠ ପଢ଼ିବାକୁ ନେଇକି ଯେଉଁ ଚିନ୍ତା ଅଛନ୍ତି, ସେହି ଚିନ୍ତାରୁ ମୁକ୍ତି ମିଳିବ ଆପଣମାନଙ୍କୁ। ସେଥିପାଇଁ ନିଶ୍ଚିତ ଭାବରେ ଦେଖନ୍ତୁ। ପାଠ ପଢ଼ା ପାଇଁ ଏକ ସୁନ୍ଦର ଏକ ସୁଇଚ୍ ୱାର୍ଡ଼ ଅଛି, ବୈଦିକର ଏକ ସୁଇଚ୍ ୱାର୍ଡ଼, ଅତି ସୁନ୍ଦର ସୁଇଚ୍ ୱାର୍ଡ଼, ଏକ ପାୱାରଫୁଲ୍ ସୁଇଚ୍ ୱାର୍ଡ଼। ସତରେ ବହୁତ ପାୱାରଫୁଲ୍ ଏକ ମିରାକଲ୍ ସୁଇଚ୍ ୱାର୍ଡ଼ ଇଏ। ସେଇ ସୁଇଚ୍ ୱାର୍ଡ଼ଟିକି ଜାଣିବା ପାଇଁ ପ୍ରଥମେ ସବୁ କିଛି ଜାଣନ୍ତୁ। ସେ ସୁଇଚ୍ ୱାର୍ଡ଼ ବିଷୟରେ କିଛି ଜାଣନ୍ତୁ। ପିଲାମାନଙ୍କର ମେମୋରି ପାୱାର ବଢ଼ିବ ସେ ସୁଇଚ୍ ୱାର୍ଡ଼ ଚାଣ୍ଟିଂ କଲେ। ପିଲାମାନଙ୍କର ଏକାଗ୍ରତାର ଶକ୍ତି ବଢ଼ିବ। ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ବଢ଼ିବ। ଯେଉଁମାନେ ଟିଚିଂ ଲାଇନ୍ରେ ଅଛନ୍ତି, ମାନେ ଯେଉଁମାନେ ଟିଚିଂ, ମାନେ ଟିଚିଂ ଦେଉଛନ୍ତି ଯେଉଁମାନେ, ଯେକୌଣସି, ଆମେ ଖାଲି ଭାବିବାନି ଯେ ଆମେ କେବଳ ପାଠ ପଢ଼ା ପାଇଁ ଯେଉଁମାନେ ଟିଚର, ମାନେ ଟିଚରମାନଙ୍କ ପାଇଁ ହଉ କି ଯେଉଁମାନେ ଖାଲି ପାଠ ପଢ଼ାକୁ ନେଇନାହିଁ, ଯେଉଁମାନେ କମ୍ପ୍ୟୁଟର ଲାଇନ୍ରେ ଥାଆନ୍ତୁ, ଯାହା କିଛି ବି ଆପଣ ଶିଖିବା ପାଇଁ ଯଦି କିଛି ଆଗ୍ରହ ଅଛନ୍ତି, କିଛି ଶିଖୁଛନ୍ତି, ତାହେଲେ ଏହି ସୁନ୍ଦର ସୁଇଚ୍ ୱାର୍ଡ଼ଟିକୁ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ସେଇ ସୁଇଚ୍ ୱାର୍ଡ଼କୁ ଜାଣିବା ପୂର୍ବରୁ ଆପଣ ପ୍ରଥମେ ଜାଣି ରଖନ୍ତୁ, ମୁଁ ହେଉଛି ଏକ ବୈଦିକ ସୁଇଚ୍ ୱାର୍ଡ଼ର ଏକ ମାଷ୍ଟର କୋଚ୍। ଏକ କ୍ଲାସ୍ କରିଥିଲି, ସେଇ କ୍ଲାସ୍ ଆମର ସରିଯାଇଛି। ଆଉ ସେଇ କ୍ଲାସ୍ରେ ଆମର ତିନୋଟି ସୁଇଚ୍ ୱାର୍ଡ଼ ୟୁନିଭର୍ସକୁ ଆମର ପ୍ରଦାନ କରିବାର ଥିଲା। ଆମ ଗୁରୁଙ୍କର ଆଦେଶ ଥିଲା, ତିନୋଟି ସୁଇଚ୍ ୱାର୍ଡ଼ ସୃଷ୍ଟିକି ପ୍ରଦାନ କରିବେ। ସେହି ତିନୋଟି ସୁଇଚ୍ ୱାର୍ଡ଼ରୁ ମୁଁ ଗୋଟିଏ ସୁଇଚ୍ ୱାର୍ଡ଼ ମୁଁ ଆଜି ପ୍ରଥମେ ଦେଉଛି। ସେହି ସୁଇଚ୍ ୱାର୍ଡ଼ଟି ହେଲା ଏକ ପାୱାରଫୁଲ୍, ଏକ ବହୁତ ପାୱାରଫୁଲ୍ ସୁଇଚ୍ ୱାର୍ଡ଼। ସିଏ ହେଉଛି ମା ସରସ୍ୱତୀ। ସେଇ ମା ସରସ୍ୱତୀ ସୁଇଚ୍ ୱାର୍ଡ଼ଟି ଆପଣମାନେ ସମସ୍ତେ ଜାଣିଥିବେ। ସବୁବେଳେ ଆମେ ମା ସରସ୍ୱତୀଙ୍କି, ମା ସରସ୍ୱତୀ କଣ୍ଠରେ ବସିବା ପାଇଁ ସବୁବେଳେ ଆମେ ମା ସରସ୍ୱତୀଙ୍କି ସରସ୍ୱତୀ ପୂଜା ଦିନ ହିଁ ଆମେ ଡାକୁ। ତେଣୁକରି ଆପଣ ସର୍ବଦା ସବୁବେଳେ ମା ସରସ୍ୱତୀଙ୍କି ମା ସରସ୍ୱତୀ, ମା ସରସ୍ୱତୀ, ଆଖି ବନ୍ଦ କରିକିରି ଏମିତି ଯୋଗ ମୁଦ୍ରାରେ ବସିବେ, ଆଖି ବନ୍ଦ କରିବେ ଆଉ ମା ସରସ୍ୱତୀ, ମା ସରସ୍ୱତୀ ଚାଣ୍ଟିଂ କରିବେ। କେବେ ବି କାଉଣ୍ଟିଂ କରିବେ ନାହିଁ ଯେ କେତେ ଥର ହେଲା ବୋଲି ଆପଣ ଭାବିବେ ନାହିଁ କି କରିବାର ନାହିଁ କାଉଣ୍ଟିଂ। କେବଳ ମା ସରସ୍ୱତୀ, ପିଲାମାନେ ହଉ, ଯେଉଁମାନେ ବି କରନ୍ତୁ, ମା ସରସ୍ୱତୀ ଚାଣ୍ଟ କରନ୍ତୁ। ସେହି ଚାଣ୍ଟିଂ କରିବା ମାତ୍ରେ ଯେତିକି ଖୁସିରେ ହିଁ କରନ୍ତୁ। ଯଦି ତାଠୁ ଆହୁରି ଅଧିକା ଯଦି କରିପାରିବେ, ଆହୁରି ଭଲ। ସେ ହେଉଛି ୱାଟରରେ। ୱାଟରକୁ ଆମେ ଏକ ଗ୍ଲାସ୍ରେ ପାଣି ନେବା। ଯଦି କାଚ ଗ୍ଲାସ୍ ଥିବ ତ ସବୁଠାରୁ ଭଲ। ଯଦି କାଚ ଗ୍ଲାସ୍ ନାହିଁ, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଯେକୌଣସି ଗ୍ଲାସ୍ରେ ଆପଣ ପାଣିକି ନିଅନ୍ତୁ। ସେଇ ପାଣିକି ଅନେଇବେ, ପ୍ରଥମେ ସ୍ମାଇଲ୍ ଦେବେ ସେ ପାଣିକି। ତାପରେ ପୁଣି ଆପଣ ସେଇ ପାଣିକି କହିବେ ମା ସରସ୍ୱତୀ, ମା ସରସ୍ୱତୀ, ମା ସରସ୍ୱତୀ ବୋଲି ଏମିତି ଚାଣ୍ଟିଂ କରିବେ। ଆପଣଙ୍କୁ ଯେତିକି ଖୁସି ଲାଗୁଛି, ସେତିକିରେ ହିଁ ଆପଣ ସେହି ଖୁସିରେ ସବୁ, ମାନେ ବହୁତ, ମାନେ ଖୁସିର ସହିତ, ପୁରା ଆନନ୍ଦର ସହିତ ହସି ହସିକିରି ସେ ସୁଇଚ୍ ୱାର୍ଡ଼କୁ ବ୍ୟବହାର କରନ୍ତୁ। ସେହି ପାଣିକୁ ଆପଣ ଯେତେ ଥର ହେଉଛୁ, ପାଞ୍ଚ ଥର, 10 ଥର, 15 ଥର, ସେମିତି କିଛି ନୁହେଁ, ଖୁସିରେ କରିବେ। ସେହି ପାଣିକି ପିଇବେ ତ ଦେଖିବେ ଏତେ ସୁନ୍ଦର ଭାବରେ ଧୀରେ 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 ମେମୋରି ପାୱାର ବଢ଼ିବ, ଏକାଗ୍ରତାର ଶକ୍ତି ବଢ଼ିବ, ଅତି ସୁନ୍ଦର ଭାବରେ ଆପଣଙ୍କ ପାଠ ମଧ୍ୟ ମନେ ରହିବ। ବହୁତ ବଢ଼ିଆ ଏକ ପାୱାରଫୁଲ୍ ସୁଇଚ୍ ୱାର୍ଡ଼। ଏକ ବୈଦିକରେ ତ ପ୍ରତ୍ୟେକ ସୁଇଚ୍ ୱାର୍ଡ଼ ମୁଁ କହିବି ପୁରା ପାୱାରଫୁଲ୍, ଏକ ମ୍ୟାଜିକ୍ ସୁଇଚ୍ ୱାର୍ଡ଼ ସବୁ। କିନ୍ତୁ ସେଇ ସୁଇଚ୍ ୱାର୍ଡ଼ ଭିତରୁ ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁ ଦେଇଛି ଏବେ ସୁଇଚ୍ ୱାର୍ଡ଼ଟି ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍, ପୁରା ମ୍ୟାଜିକ୍ ପରି ଏଇ ସୁଇଚ୍ ୱାର୍ଡ଼। ପ୍ରତ୍ୟେକ ପିଲାମାନଙ୍କ ପାଇଁ ଏ ସୁନ୍ଦର ସୁଇଚ୍ ୱାର୍ଡ଼ଟି ମୁଁ ଦେଇଛି ଆପଣମାନଙ୍କୁ। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ଆଉ ସୁନ୍ଦର ଏଇ ସୁଇଚ୍ ୱାର୍ଡ଼କୁ ଆପଣ ବହୁତ, ମାନେ ଭାବନ୍ତୁ ଯେ ୟୁନିଭର୍ସ ପାଖରୁ ଆପଣମାନଙ୍କୁ ଏହି ଉପହାର ମିଳିଛି ବୋଲି। ମୁଁ ଆଜି ମୋର ପ୍ରଥମ ସୁଇଚ୍ ୱାର୍ଡ଼ ଦେଇଛି। ଖୁବ୍ ଶୀଘ୍ର ଆଉ ଦୁଇଟି ସୁଇଚ୍ ୱାର୍ଡ଼ ମଧ୍ୟ ମୁଁ ନେଇକି ଆସୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you. ମୁଁ ଆଜି ୟୁନିଭର୍ସ ପାଖରେ ଦେଇଥିବା ଯେଉଁ ଆଜି କିଛି କଥା ଦେଇଥିଲି, ମୁଁ ତିନୋଟି ସୁଇଚ୍ ୱାର୍ଡ଼ ପ୍ରଦାନ କରିବା ପାଇଁ ମୋ ଗୁରୁଙ୍କର ଆଦେଶ ଥିଲା। ସେହି ଆଦେଶରୁ ଆଜି ମୁଁ ଗୋଟିଏ ସୁଇଚ୍ ୱାର୍ଡ଼ ମୋତେ ଦେଇସାରିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦ ସହିତ ମୁଁ ରହୁଛି। ନମସ୍କାର। ନିଶ୍ଚିତ ଭାବରେ ଆପଣ ଗୋଟିଏ ସେୟାର କିମ୍ବା ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ଧନ୍ୟବାଦ।